ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଖରାପ ସମୟ ଏକ ଏପରି ସ୍ଥିତି ଯିଏକି କେବେ ବି ଓ କାହାର ଜୀବନରେ ଆସିପାରେ। ଖରାପ ସମୟ ଆସିଲେ ଆମେ କ'ଣ କରିବା, କିପରି ତା'ର ସମାଧାନ କରିବା, ଏପରି ବହୁତ ପ୍ରଶ୍ନ ଆମ ମନରେ ଆସିଥାଏ, କିନ୍ତୁ ତା'ର ସଠିକ୍ ଉତ୍ତର ମିଳିପାରେ ନାହିଁ। ଆମର ଏହି ଅସୁବିଧାର ସମାଧାନ ମହାତ୍ମା ବୁଦ୍ଧଙ୍କ ଏକ ପ୍ରସଙ୍ଗରେ ଅଛି। ଯଦି ଆପଣ ବି ଖରାପ ସମୟରେ କ'ଣ କରିବେ ଜାଣିପାରୁନାହାନ୍ତି ଓ ଅସୁବିଧାର ବାହାରିବାର ରାସ୍ତା ଖୋଜୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ପ୍ରସଙ୍ଗ ସେହି ଦିନର, ଯେବେ ମହାତ୍ମା ବୁଦ୍ଧ ସାରା ଭାରତରେ ଭ୍ରମଣ କରୁଥିଲେ ଓ ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ। ଥରେ ବୁଦ୍ଧ ତାଙ୍କ ଶିଷ୍ୟଙ୍କ ସହ ଏକ ଜଙ୍ଗଲରେ ଯାଉଥିଲେ। ବହୁତ ସମୟ ଭ୍ରମଣ କରିବାରୁ ମହାତ୍ମା ବୁଦ୍ଧଙ୍କ ଗଳା ଶୁଖିଗଲା ଓ ତାଙ୍କୁ ଶୋଷ ଲାଗିଲା। ଅଧିକ ଶୋଷ ଲାଗିବାରୁ ବୁଦ୍ଧ ତାଙ୍କର ଜଣେ ଶିଷ୍ୟଙ୍କୁ ପାଖ ଗାଁରୁ ପାଣି ଆଣିବାର ଆଦେଶ ଦେଲେ। ଗୁରୁଙ୍କ ଆଦେଶରେ ଶିଷ୍ୟ ପାଣି ଆଣିବା ପାଇଁ ପାଖ ଗାଁକୁ ଚାଲିଗଲା। ଗାଁରେ ପହଞ୍ଚିବା ପରେ ଶିଷ୍ୟ ଜାଣିଲା ଯେ ଗାଁରେ କେବଳ ଗୋଟିଏ ଛୋଟ ନଦୀ ଅଛି, ଆଉ ସେହି ନଦୀ ଗାଁର ଏକମାତ୍ର ଜଳ ମାଧ୍ୟମ ଅଟେ। ଯେବେ ଶିଷ୍ୟ ନଦୀ ପାଖରେ ପହଞ୍ଚିଲା, ସେ ଦେଖିଲା ନଦୀରେ କିଛି ଲୋକ ସ୍ନାନ କରୁଛନ୍ତି, ଲୁଗା ସଫା କରୁଛନ୍ତି ଆଉ କିଛି ଲୋକ ନିଜର ପଶୁମାନଙ୍କୁ ସ୍ନାନ କରାଉଛନ୍ତି, ଯେଉଁ କାରଣରୁ ନଦୀର ପାଣି ବହୁତ ଦୂଷିତ ହୋଇଯାଇଛି। ପାଣିର ଏପରି ଅବସ୍ଥା ଦେଖି ଶିଷ୍ୟ ଜଣକ ଚିନ୍ତା କଲା, ଗୁରୁଙ୍କ ପାଇଁ ଏ ପାଣି ନେବା ଉଚିତ ହେବ ନାହିଁ। ଆଉ ଶିଷ୍ୟ ଜଣକ ପାଣି ନ ନେଇ ଫେରି ଆସିଲା। ବୁଦ୍ଧ ଶିଷ୍ୟକୁ ପାଣି ନ ଆଣିବାର ଦେଖି ଅନ୍ୟ ଜଣେ ଶିଷ୍ୟକୁ ପାଣି ଆଣିବାକୁ ପଠାଇଲେ। କିଛି ସମୟ ପରେ ଦ୍ୱିତୀୟ ଶିଷ୍ୟ ଜଣକ ମାଠିଆରେ ପାଣି ଆଣି ଆସିଲା। ଏହା ଦେଖି ପ୍ରଥମ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ପଚାରିଲା, ଗାଁର ନଦୀରେ ପାଣି ବହୁତ ଦୂଷିତ ଥିଲା, ତମେ ଏ ପାଣି କେଉଁଠାରୁ ଆଣିଲ? ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶିଷ୍ୟ ଜଣକ କହିଲା, ଯେବେ ମୁଁ ସେଠାରେ ପହଞ୍ଚିଲି, ନଦୀର ପାଣି ବହୁତ ଦୂଷିତ ଥିଲା। କିନ୍ତୁ ଯେବେ ସମସ୍ତେ ନିଜ ନିଜ କାମ ସାରି ସେଠାରୁ ଚାଲିଗଲେ, ମୁଁ କିଛି ଚିନ୍ତା କଲି ଓ ସେଠାରେ ବସିଗଲି। କିଛି ସମୟ ପାଣିରେ ମିଶିଥିବା ସବୁ ମାଟି ନଦୀର ତଳ ଭାଗରେ ଯାଇ ବସିଗଲା ଆଉ ପାଣି ପୁଣି ସଫା ହୋଇଗଲା। ସେହି ସଫା ପାଣି ମୁଁ ମାଠିଆରେ ଭରି ଆଣି ଆସିଲି। ନିଜ ଶିଷ୍ୟର ଉତ୍ତର ଶୁଣି ମହାତ୍ମା ବୁଦ୍ଧ ବହୁତ ପ୍ରସନ୍ନ ହେଲେ ଓ ବାକି ଶିଷ୍ୟଙ୍କୁ କହିଲେ, ଯେବେ ଆମ ଜୀବନରେ ଦୁଃଖ, ଅସୁବିଧା ବା ଖରାପ ସମୟ ଆସୁଛି, ଆମ ଜୀବନ ବି ସେହିଭଳି ଦୂଷିତ ହୋଇଯାଏ। କିନ୍ତୁ ଆମକୁ ସେହି ଦୁଃଖ, କଷ୍ଟ ବା ଖରାପ ସମୟରେ ହାର ମାନିବା, ନିରାଶ ହୋଇ ନ ବସି ଧୈର୍ଯ୍ୟ ରଖି ଶାନ୍ତ ମନରେ ପରିସ୍ଥିତିର ବିଚାର କରିବା ଦରକାର ଓ ସଠିକ ନିର୍ଣ୍ଣୟ ନେଇ ଦୃଢ଼ ଆତ୍ମବିଶ୍ୱାସର ସହ ସେହି ସମୟରେ ଧୈର୍ଯ୍ୟ ରଖିବା ଆବଶ୍ୟକ। କାରଣ ଧୈର୍ଯ୍ୟ, ଶାନ୍ତ ମନ, ନିର୍ଣ୍ଣୟ ନେବାର କ୍ଷମତା ଓ ଦୃଢ଼ ଆତ୍ମବିଶ୍ୱାସ ଯଦି ଆମ ପାଖରେ ରହିବ, ତ ଖରାପରୁ ବି ଖରାପ ସମୟରେ ଆମେ ଆଗକୁ ବଢ଼ିପାରିବା। ଫ୍ରେଣ୍ଡସ୍, ଯେପରି ସେହି ଶିଷ୍ୟ ଜଣକ ଏହି ଚାରିଟି କଥାର ଆଧାରରେ ଦୂଷିତ ଜଳ ମଧ୍ୟରୁ ସଫା ଓ ବିଶୁଦ୍ଧ ଜଳ ଆଣିପାରିଲା, ଠିକ୍ ସେହିପରି ଆମେ ମଧ୍ୟ ଜୀବନର ସବୁ ଦୁଃଖ, କଷ୍ଟ ଓ ଅସୁବିଧା ସମ୍ମୁଖୀନ କରି ଏକ ଭଲ ଓ ସୁଖ ଜୀବନ ପାଇପାରିବା। କିନ୍ତୁ ତା ପୂର୍ବରୁ ଆମକୁ ଖାଲି ଏହି ଚାରୋଟି କଥାକୁ ମନେ ରଖିବା ଦରକାର। ବନ୍ଧୁଗଣ, ଏହା ଥିଲା ଗୌତମ ବୁଦ୍ଧଙ୍କ ଏକ ପ୍ରେରଣାତ୍ମକ ପ୍ରସଙ୍ଗ। ଏହାକୁ ବୁଝିବା ବା ମନେ ରଖିବା ଲୋକମାନେ ଖରାପରୁ ବି ଖରାପ ସମୟରେ ଭଲ ସମୟକୁ ପରିଣତ କରିପାରିବେ। ଆମେ ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।